ଆଜି ସକାଳୁ ସକାଳୁ ଯେତେବେଳେ ଟିଭି ଖୋଲିଲି ସେତେବେଳେ ନ୍ୟୁଜ୍ରେ ଦେଖିଲି ଯେ ଗୋଟେ ଦୁଃଖଦ ଘଟଣା, ଏ ଦଳାଚକଟାରେ 6 ଜଣ ମୃତ ହୋଇଛନ୍ତି, ସେଥିରୁ ଜଣେ ମହିଳା ଅଛି। ଦଳାଚକଟା କାହିଁକି ନା ତିରୁପତି ମନ୍ଦିରରେ, ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ଦଳାଚକଟା ହେଇଛି। ବୈକୁଣ୍ଠ ଏକାଦଶୀ ଗୋଟେ କ'ଣ ଏମିତି ବି ପ୍ରତ୍ୟେକ ଧର୍ମୀୟ କାମ କାର୍ଯ୍ୟକ୍ରମ ଗୁଡ଼ାରେ ହେଉଛି ଦଳାଚକଟାରେ ବହୁତ ବହୁତ ଏତେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ଯାହାଫଳରେ ଦଳାଚକଟା ଗୋଟେ କୌଣସି ଛୋଟିଆ ଛୋଟିଆ କାମରେ ବା ଛୋଟିଆ ଛୋଟିଆ କଥାରେ ହେଇଯାଉଛି। ଲୋକମାନେ ଲୋକମାନଙ୍କ ଉପରେ ଚଢ଼ି ଯାଉଛନ୍ତି ଦଳାଚକଟାରେ। ଏଇ ନିକଟରେ ବି ବହୁତ କାମ ହେଇଛି ସେମିତି। ତେଣୁ ଏଇ ଯେଉଁ ଚିନ୍ତା କରିବା କଥା, ଆମେ ଆମେ ସେ ଯେଉଁ ଜାଗାକୁ ଯିବା କାହିଁକି, ଦଳାଚକଟାରେ ମରିବା କାହିଁକି, ଆମେ ମରିବା ବା ଏମିତି ଜିନିଷ ଆମେ କାହିଁକି କରିବା? ଆମେ ତ ଏ ସବୁ ଅଜ୍ଞାନତାର କଥା। ଦୀପ କ'ଣ ଜାଣିପାରେ? ପ୍ରକୃତରେ ଦୀପ ଜାଣିପାରେ ନାହିଁ ଯେ ସିଏ ହେଉଛି ଅନ୍ଧାର ନାଶକ ବା ଅନ୍ଧକାର, ତାରି ଆଲୋକରେ ଅନ୍ଧକାର ଦୂରୀଭୂତ ହେଉଛି। ସେମିତି ଆମ ଏ ଶରୀର ଭିତରେ ସବୁ ଅଛନ୍ତି, ସବୁ ଜ୍ଞାନ ବିଦ୍ୟା ବୁଦ୍ଧି, ଆଉ ଏଇଠି ଆମର ଈଶ୍ୱର ଅଛନ୍ତି ଆମର ଭିତରେ, ଆମେ ଜାଣିପାରୁନାହାନ୍ତି, ଆମେ ବାହାରେ ଖୋଜୁଛନ୍ତି। ତେଣୁ ବାହାରେ ଖୋଜିବା ନାହିଁ, ଭିତରେ ଖୋଜିବା, ଆମ ଶରୀର ଭିତରେ। କାହିଁକିନା ଗୀତା କହୁଛି, ଭାଗବତ କହୁଛି, ଆମ ଯେତେ ବେଦଶାସ୍ତ୍ର ପୁରାଣ ଉପନିଷଦ ସବୁ କହୁଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ। ଆଉ ଇଏ ତ ହେଉଛି ଗୀତା କହୁଛି, ଭାଗବତ କହୁଛି ଯେ ଏ ଆତ୍ମା ଦାତା ହର୍ତ୍ତା କର୍ତ୍ତା ଆତ୍ମା ଈଶ୍ୱର ପିତାମାତା। ତେଣୁ ବେଦ ବି କହୁଛି ଏତସ୍ମିନ୍ ଆତ୍ମନ ଆକାଶ ସମ୍ଭୂତ ଆକାଶାତ ବାୟୁ, ବାୟୁର ଅଗ୍ନି, ଅଗ୍ନିର ଆପହ ଅଦ୍ଭ୍ୟାଂ ପୃଥିବୀ। ଅର୍ଥାତ୍ ଏଇ ଯେଉଁ ପଞ୍ଚଭୂତର ସୃଷ୍ଟିକର୍ତ୍ତା ହେଉଛି ଆତ୍ମା। ତେଣୁ ପଞ୍ଚଭୂତର ସୃଷ୍ଟିକର୍ତ୍ତା ଯେହେତୁ ସବୁଗୁଡ଼ାକ ଜିନିଷ ଏଇ ପଞ୍ଚଭୂତର ସୃଷ୍ଟି ନା, ତେଣୁ ଆତ୍ମା ହିଁ ସମସ୍ତଙ୍କ ସୃଷ୍ଟିକର୍ତ୍ତା ଆଉ ହର୍ତ୍ତାକର୍ତ୍ତା ଦୈବ ବିଧାତା ଆମରି ଭିତରେ ଥାଇକି ଆମେ କସ୍ତୁରୀ ମୃଗ ଭଳିଆ ବାହାରେ ଖୋଜୁଛନ୍ତି, ଦୁଃଖ ପାଇବାନି, କଷ୍ଟ ପାଇବାନି। ଏ ଦୁଃଖ ଲାଗିଲା ଏଇଥିପାଇଁ ଯେ ଆମେ ନିଜେ ଦୀପ, ନିଜେ ଦୀପ ହେଇକି ଆମରି ଭିତରେ ଜ୍ଞାନ ବିଦ୍ୟା ବୁଦ୍ଧି ଥାଇକି ବି ଆମେ ଅଜ୍ଞାନତାରେ ସଢ଼ୁଛନ୍ତି। ଆମେ ଆମକୁ ଅଜ୍ଞାନତାର ରହସ୍ୟ ଭିତରେ ରଖି ଦିଆଯାଇଛି। ଏମିତି ଏ ମଣିଷ ଆମକୁ ଜ୍ଞାନର ଚକ୍ଷୁ ଖୋଲିବାକୁ ଦେଇନାହିଁ ବା ଆମେ ଖୋଲୁନାହାନ୍ତି ନିଜେ। ଆମର ଭିତରେ ସବୁକିଛି ଅଛି। ଆମେ ବାହାରେ ପାପନାଶକ କିଏ ବା ବୁଦ୍ଧିଦାତା ବା ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା କିଏ ଅଛି ବାହାରେ ବୋଲି ଆମେ ଜାଣୁଛନ୍ତି। ତେଣୁ ଆମେ ବାହାରେ ଖୋଜୁ ନା, ଆମ ଭିତରେ ଅଛନ୍ତି। ତେଣୁ ନିଜ ଭିତରେ ଥାଇକି ଆମେ କାହିଁକି ବାହାରକୁ ବୁଲିବା? ଆମେ ନିଜେ ତ ହେଉଛନ୍ତି ଗୋଟେ ଗୋଟେ ଦୀପ, ଜ୍ଞାନ ବୁଦ୍ଧି ବିଦ୍ୟାକାରୀ ଆଉ ଅନ୍ଧକାର ଦୂରକାରୀ, ଅଜ୍ଞାନତା ଅନ୍ଧକାର। ଏ ଯେଉଁ ଜିନିଷ ପ୍ରତ୍ୟେକ ବେଳରେ ହେଉଛି, ପ୍ରତ୍ୟେକ ସମୟରେ ହେଉଛି। ଆଜି ସରକାର ଘୋଷଣା କରିଛନ୍ତି 25 ଲକ୍ଷ ଟଙ୍କା ସହାୟତା ରାଶି ଦେବେ। ଏମିତି ବି ପ୍ରତ୍ୟେକ ସମୟରେ ବି ସରକାର ଦେଉଛନ୍ତି। ତେଣୁ ଆମକୁ ଜ୍ଞାନ ବିଦ୍ୟା ବୁଦ୍ଧି ନିଜକୁ ନିଜେ ଏଥିରୁ ରକ୍ଷା କରିବାକୁ ପଡ଼ିବ। କାହିଁକିନା ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଦେଖନ୍ତୁ ଆପଣମାନେ ଯାଇଛନ୍ତି ପାପ ନାଶକ ବା ଭର୍ତ୍ତାକର୍ତ୍ତା ଦୈବବିଧାତା ଯେଉଁ ବାହାରେ ଗୋଟେ ବୁଡ଼ ଦେବ ହେଉ ବା ଯେଉଁଠି ଯେଉଁ ଧର୍ମୀୟ କାମରେ ଯୋଗ ଦେଲେ ଯେ ଆପଣ ପାପ ନାଶନ ହେଇଯିବ ବା ମୋକ୍ଷ ପାଇଯିବେ ବା କୌଣସି ପାର ଉଦ୍ଧାର ପାଇବେ ବୋଲି ଭାବିକି ଯାଇଛନ୍ତି ନା। ତେଣୁ ଆପଣ କାହିଁକି ଯେଉଁ 6 ଜଣ ଯେଉଁ ମୃତ୍ୟୁ ଘୋଷଣା ହେଲେ କାହିଁକି କଲେ ନା, ସେଇ ଆତ୍ମା କଥା ଚିନ୍ତା କରନ୍ତୁ। ସେ ଆତ୍ମା ଏଠି ଯେଉଁ ଥିଲା ଶରୀର ଭିତରେ, ସେ ଚାଲିଗଲା ପରେ ତ ମୃତ ବୋଲି ଘୋଷଣା କରାଗଲା ନା। ତେଣୁ ଆତ୍ମା ହିଁ ହେଉଛି ସବୁଠର କର୍ତ୍ତା, ହର୍ତ୍ତା କର୍ତ୍ତା ଦୈବଦାତା। ତାଙ୍କୁ ଚିହ୍ନିଲେ ଆପଣଙ୍କର ପାପ ନାଶନ ହେଇଯିବ। ସେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆପଣ ଧରି ନିଅନ୍ତୁ ଈଶ୍ୱର ବୋଲି। ସେଇ ଈଶ୍ୱର ବୋଲି ଯଦି ଧରି ନେବେ ତାହେଲେ ଆପଣ ସବୁ ଆଡ଼କୁ ପାର ଉଦ୍ଧାର ପାଇଯିବେ, ସବୁ ପାପ ପାର ଉଦ୍ଧାର ପାଇଯିବେ। ଆଉ ତାଙ୍କୁ ଯଦି ଚିହ୍ନିଲେ ସିଏ ଆପଣଙ୍କୁ ଚିହ୍ନିବେ। ଆପଣଙ୍କୁ ପାର ଉଦ୍ଧାର କେମିତି କରିବା ତାଙ୍କର କାମ। ଆପଣ ତାଙ୍କ ପାଦ ତଳେ ନିଜକୁ ଉତ୍ସର୍ଗ କରିଦିଅନ୍ତୁ ଆଉ ସବୁବେଳେ କହିଦିଅନ୍ତୁ, ହେ ଆତ୍ମଦେବ, ଆପଣ ହିଁ ସବୁ, ଆପଣ ହିଁ ହର୍ତ୍ତା କର୍ତ୍ତା ଦୈବଦାତା, ଏ ଶରୀର ନୁହେଁ କେବଳ ଏ ସଂସାରର। ତେଣୁ ଆପଣ କେମିତି ପାପ ତାପ ଏ ଶରୀରକୁ ପାର ଉଦ୍ଧାର କରିବେ ଆପଣ ହିଁ ଜାଣନ୍ତି, ମୁଁ ନୁହେଁ। ଏତିକି କହିଦିଅନ୍ତୁ ନା, ସବୁଗୁଡ଼ାକ ହେଇଯିବ। ଆପଣ ଘରେ ଥାଇ, ଆପଣ ନିଜ ପାଖରେ ଥାଇ, ନିଜ ଜାଗାରେ ଥାଇ ଗୋଟିଏ ଜାଗାରେ ବସି ବି କରିପାରିବେ ଆଉ ଈଶ୍ୱରଙ୍କୁ ଜାଣିପାରିବେ। ତେଣୁ ଏତିକି ମୁଁ କହି ଏ ପାଣିକି ମୋର ବିଶ୍ରାମ ଦେଉଛି। ଆପଣଙ୍କୁ ନମସ୍କାର। ଆପଣଙ୍କୁ ଖରାପ